ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ଆଜି ନୀଲକୁ ପୋଲିସରେ ଦେଇଦେବେ ତରୁଣ। ହଁ ଦର୍ଶକ ବନ୍ଧୁ, ତେବେ ରାହୁଲ ଜେଲ ଭିତରକୁ ଯାଉଥିବା ବେଳେ ତନୁଜା ଆଉ ବୀରକୁ ଦେଖୁଛନ୍ତି ଆଉ କହୁଛନ୍ତି, "ଖୁଡି ତାରିଣୀ, ଆପଣମାନେ ଏଇଠି? ଭାଇ କଣ ଭିତରେ ଅଛନ୍ତି କି?" ତାପରେ ତନୁଜା କହୁଛନ୍ତି, "ହଁ, ଆପଣଙ୍କ ଭାଇ ଭିତରେ ହିଁ ଅଛନ୍ତି ଆଉ ତାଙ୍କୁ ଯାହା କରିବାର ଥିଲା ତାହା କରିସାରିଛନ୍ତି।" ତାପରେ ରାହୁଲ କହୁଛନ୍ତି, "ଖୁଡି, ଆପଣ ଏମିତି କାହିଁକି କହୁଛନ୍ତି? ଭାଇ କଣ କରିଛନ୍ତି ଯେ?" ତାପରେ ବୀର କହୁଛନ୍ତି, "ତରୁଣ ଭାଇ ଧୋକା ଦେଇ ମୋ ଭଉଣୀ ତାରାକୁ ବାହା ହେଇଯାଇଛନ୍ତି।" ତାପରେ ତନୁଜା କହୁଛନ୍ତି, "କାହିଁକି ରାହୁଲ, କାହିଁକି ତମ ଭାଇ ଆଉ ତମ ପରିବାର ମୋ ଝିଅକୁ ବାରମ୍ବାର କଷ୍ଟ ଦେଉଛ? କାହିଁକି ତା ଜୀବନରେ ବିଷ ଭରି ଦେଉଛ? ମୁଁ ଜାଣିଛି ତରୁଣଙ୍କ ମନରେ ତାରା ପ୍ରତି କିଛି ବି ନାହିଁ। ସେ ଖାଲି ଯାହା ବି କରି ଆସୁଛନ୍ତି, କେବଳ ମୋ ତାରାକୁ ଦୁଃଖ କଷ୍ଟ ଦେବା ପାଇଁ କରି ଆସୁଛନ୍ତି। କିନ୍ତୁ ମୁଁ କହିଦେଉଛି, ସେ ତାଙ୍କ ଉଦ୍ଦେଶ୍ୟରେ କେବେ ବି ସକ୍ସେସ୍ ହେବେନି ଆଉ ମୁଁ ତାଙ୍କୁ କେବେ ବି ହବାକୁ ଦେବିନି।" ତାପରେ ରାହୁଲ କହୁଛନ୍ତି, "ନାଇଁ ଖୁଡି, ସେମିତି କିଛି ବି ନାହିଁ। ଭାଇ ଉପରେ ଉପରେ ଯେତେ ରାଗିଲେ ବି ସେ ତାରା ଭାଉଜକୁ ଏବେ ବି ବହୁତ ଭଲ ପାଏ। ହେଲେ ଭାଇ ସତରେ କଣ ତାରା ଭାଉଜକୁ ମ୍ୟାରେଜ କରିଛନ୍ତି?" ତାପରେ ତାରିଣୀ କହୁଛନ୍ତି, "ମୁଁ ବି ଦେଖିଛି, ଖଡୁସ ମୋ ତାରାକୁ ମ୍ୟାରେଜ କରିଛନ୍ତି। ତାରା କହୁଥିଲା ତାକୁ ଯିଏ ମ୍ୟାରେଜ କରିବ, ସିଏ ମୋ ବାପା ହେବେ। ତା ମାନେ କଣ ଖଡୁସ ମୋ ବାପା ହେବେ?" ତାପରେ ତନୁଜା କହୁଛନ୍ତି, "ବନ୍ଦ କର ଆଉ ଏଇଠୁ ଚୁପଚାପ ଚାଲ। ତୋର କାହା ସାଙ୍ଗରେ କିଛି ବି କଥା ହେବା ଦରକାର ନାହିଁ ଆଉ କାହାକୁ ବାପା ଡାକିବୁନି, ବୁଝିଲୁ?" ତାପରେ ତାରିଣୀ କହୁଛନ୍ତି, "ହେଲେ I, ଏବେ ତ ଖଡୁସ ମୋ ବାପା ନା, ତାଙ୍କ ସହ ମତେ କଥା ହେବାକୁ ହିଁ ପଡିବ ନା।" ତାପରେ ତନୁଜା କହୁଛନ୍ତି, "ବୀର, ଚାଲ, ଏଠୁ ଯିମା ଆମେ।" ତାପରେ ସେଠୁ ଚାଲି ଯାଉଛନ୍ତି। ତାପରେ ରାହୁଲ ମନେ ମନେ ଭାବୁଛନ୍ତି, "ତୁ କଣ ବାପା ବୋଲି ଡାକିବୁ ରେ ମାମା? ତୁ ତ ମୋ ଭାଇର ଝିଅ ଆଉ ତୁ ବହୁତ ଜଲ୍ଦି ଆମ ପରିବାରକୁ ଫେରି ଆସୁଛୁ। ମୁଁ ଜାଣିଛି ଭାଇ, ତୁ ଭାଉଜକୁ ଏବେ ବି ବହୁତ ଭଲ ପାଉଛୁ ଆଉ ତାଙ୍କୁ କାହାର ହେବାକୁ କେମିତି ଦେଇଥାନ୍ତୁ?"